ମଣିଷ ଭଳି ଆଚରଣ କଲା ହନୁମାଙ୍କଡ଼। ପ୍ରାଣୀ ଚିକିତ୍ସାଳୟକୁ ଆସିଲା, ବସିଲା, ଡାକ୍ତରଙ୍କ ହାତ ଟାଣିଲା। ନୂତନ ପ୍ରାଣୀ ଚିକିତ୍ସାଳୟର ପ୍ରଥମ ରୋଗୀ ହେଲା ହନୁ। ଡାକ୍ତରଖାନା ଉଦ୍ଘାଟନ ନ ହେଉଣୁ ନିଜେ ପହଞ୍ଚିଗଲା ଆଉ ଦାବି କଲା ଚିକିତ୍ସା। ଖାଇବାକୁ ଦେଲେ ଖାଉନଥିଲା କି ଘଉଡ଼ାଇ ଦେଲେ ଯାଉନଥିଲା। ଶେଷରେ ହନୁର ଇଚ୍ଛା ରହିଲା ଆଉ ତାପରେ ମାଙ୍କଡ଼ଟିଏ କିନ୍ତୁ କଲା ମଣିଷ ପରି ଆଚରଣ। ସେ ନିଜେ ପ୍ରାଣୀ ଚିକିତ୍ସାଳୟକୁ ଆସିଲା, ବସିଲା, ଡାକିଲା ଭଳି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସକଙ୍କ ହାତ ଧରିଲା। ତାପରେ ହେଲା ଚିକିତ୍ସା। ରାଜ୍ୟର ପ୍ରଥମ ଘରୋଇ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଉଦ୍ଘାଟନୀରେ ପ୍ରଥମ ରୋଗୀର ଆବିର୍ଭାବ ଓ ଆଚରଣ କେବଳ ଚର୍ଚ୍ଚା ନୁହେଁ, ଆଶ୍ଚର୍ଯ୍ୟଜନକ। ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଜଧାନୀ ଉପକଣ୍ଠ ସାମପୁରରେ ରାଜ୍ୟର ପ୍ରଥମ ଘରୋଇ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଉଦ୍ଘାଟନୀ ଉତ୍ସବ। ତେବେ ଉତ୍ସବର ଠିକ୍ ପୂର୍ବରୁ ଏକ ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଉଦ୍ଯାପନୀ ଉତ୍ସବ ସ୍ଥଳରେ ହଠାତ୍ ପହଞ୍ଚିଲା ଏକ ହନୁ ମାଙ୍କଡ଼। କିଛି ସମୟ ବୁଲିବା ପରେ ଏକ ଚେୟାରରେ ବସିଗଲା। ଘଉଡ଼ାଇଲେ ବି ଗଲାନି। କିଛି ଲୋକେ ବିସ୍କୁଟ, କଦଳୀ ଆଦି ଦେଲେ ବି ଖାଇଲାନି। କାହାରି କିଛି କ୍ଷତି ମଧ୍ୟ କଲାନି। ଏପରିକି ସୋଆ କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ରଙ୍କ ହାତକୁ କିଛି ସମୟ ଧରିଲା। ସମସ୍ତେ ଆଶ୍ଚର୍ଯ୍ୟ, କିନ୍ତୁ ଥିଲା ବି ଡର। କାହାକୁ ଖୋଜିଲା ଭଳି ତା ଚାହାଣୀ। କିଛି ସମୟ ପରେ ଜଣେ ପ୍ରାଣୀ ଚିକିତ୍ସକ ଆସିଲେ। ତାଙ୍କ ହାତ ଧରି ବିକଳ ହୋଇ ଚାହିଁଲା ହନୁ। ବୁଝା ପଡ଼ିଲା ସେ ଅସୁସ୍ଥ। ପ୍ରାଣୀ ଚିକିତ୍ସା ଟିମ୍ ହନୁର ଶରୀରକୁ ଅନୁଧ୍ୟାନ କରିବା ପରେ ତାର କିଛି ଲିଙ୍ଗଗତ ସମସ୍ୟା ରହିଥିବା ଦେଖିବାକୁ ମିଳିଥିଲା। ଏଥିଯୋଗୁଁ ଯନ୍ତ୍ରଣା ପାଉଥିଲା ମାଙ୍କଡ଼ଟି। ଏହି ସମୟରେ ସେଠାରେ ପହଞ୍ଚି ଯାଇଥିଲେ ଉଦ୍ଘାଟନୀ ଉତ୍ସବର ଅତିଥି ପ୍ରାଣୀ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ ଓ ସୋଆ ପ୍ରତିଷ୍ଠାତା ସଭାପତି ମନୋଜ ରଞ୍ଜନ ନାୟକ। ସବୁ ଶୁଣିବା ଓ ଦେଖିବା ପରେ ମାଙ୍କଡ଼ର ଚିକିତ୍ସା ଲାଗି ନିର୍ଦ୍ଦେଶ ଦେଇଥିଲେ ଅତିଥି। ଟ୍ରାଙ୍କୁଲାଇଜର ଦିଆଯାଇ ହନୁ ମାଙ୍କଡ଼କୁ ଅଚେତ କରିବା ପରେ କରାଯାଇଥିଲା ଅସ୍ତ୍ରୋପଚାର। କିଛି ସମୟ ପରେ ସୁସ୍ଥ ହୋଇଥିଲା ହନୁ। ଯେମିତି ଆସିଥିଲା ସେମିତି ଚାଲି ଯାଇଥିଲା ଚୁପଚାପ, ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଦେଇଥିଲା। ସତରେ ମାଙ୍କଡ଼ଟି କେମିତି ଜାଣିଲା ନୂଆ ପ୍ରାଣୀ ଚିକିତ୍ସା କେନ୍ଦ୍ରର କଥା? ଏଇଠି ତା ରୋଗ ଭଲ ହେବ ବୋଲି କେମିତି ଭାବିଲା? ସତରେ ମାଙ୍କଡ଼ଟି ମଣିଷଙ୍କ ପୂର୍ବଜ, ସେଥିଲାଗି ତ ପଶୁ ହେଲେ ବି ଚତୁର। ଏହା ସୁଯୋଗ ନୁହେଁ, ସୋଆ ପ୍ରାଣୀ ଚିକିତ୍ସା କେନ୍ଦ୍ରର ବଡ଼ ସଫଳତା। ପ୍ରଥମ ରୋଗୀ ହନୁ ମାଙ୍କଡ଼ ନିଜେ ଆସିଲା, ସୁସ୍ଥ ହୋଇ ଚାଲିଗଲା।